ଭଦ୍ରକ ଓ ଯାଜପୁରର ସୀମାନ୍ତ ଷ୍ଟେସନ କୁହାଯାଉଥିବା ଦୁଲାକପାଟଣା ଷ୍ଟେସନରେ ଆଜି ସକାଳ 6:55 ସମୟରେ ବାଲେଶ୍ୱର ଖୋର୍ଦ୍ଧା ଡିଏମ୍ୟୁ ଟ୍ରେନ୍ ହଠାତ୍ ଛାଡ଼ିଦେବାରୁ 2 ଜଣ ଯାତ୍ରୀ ତଳେ ପଡ଼ି ଗୁରୁତର ହୋଇ କୋରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ଟ୍ରେନ୍ଟିକୁ ଅଟକାଇ ରଖିବା ସହିତ ଏସବୁ ପାଇଁ ଭଦ୍ରକରୁ ବାଲେଶ୍ୱର ଯାଇ ପରିବର୍ତ୍ତିତ ହେବା ପରଠାରୁ ଭଦ୍ରକରେ ଟ୍ରେନ୍ର ସବୁ ବଗି ପୂର୍ଣ୍ଣ ହୋଇଯାଉଥିବା କାରଣରୁ କପାଳୀ ରୋଡ଼ଠାରୁ ଲୋକେ ଟ୍ରେନ୍ରେ ଉଠିବା ସହଜ ହେଉନଥିବାର ଏପରି ଦୁର୍ଘଟଣା ଘଟୁଛି। ତେଣୁ ଡିଏମ୍ୟୁ ଟ୍ରେନ୍ ପରେ ଯାତ୍ରୀମାନଙ୍କୁ ସୁବିଧା ପାଇଁ ଆଉ ଗୋଟିଏ ଟ୍ରେନ୍ ଯୋଗାଇ ଦେବା ଦାବିରେ ଦୀର୍ଘ ଅଟକା ଯାଇଥିଲା। ପ୍ରକାଶ ଥାଉ କି 2 ମାସ ତଳେ ଠିକ୍ ଏହି ଦାବିର ଏହି ଷ୍ଟେସନରେ ପ୍ରାୟତଃ 3 ଘଣ୍ଟା ଧରି ଟ୍ରେନ୍ ଅଟକ ରଖାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ପୁଣ୍ଡିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।